नमस्कार ओडिशा प्राइम बुलेटिन को स्वागत करुच्छ बापी एवं देखा संपूर्ण खबर। कड़ा सुरक्षा मध्य आसी गजपति जिले में पहुंचला ईवीएम मशीन। उत्तर प्रदेश गोरखपुर पांचटी कंटेनर साहयर आसी पारला खेमुंडी में पहुंचला 1310 ईवीएम मशीन। पारला खेमुंडी आरएमसी गोदाम गृह परिसर में सेगुडी रखाई। समस्त राजनैतिक दल प्रतिनिधि और जिलापाल और निर्वाचन अधिकारी दायित्व में अतिरिक्त जिलापा समेत प्रशासन वरिष्ठ अधिकारी उपस्थित थे। निर्वाचन प्रक्रिया आरंभ हो राजनैतिक दल और कर्मी महल में उत्साह देखाई। केन्द्रापड़ा जिला मर्सागाई थाना अंतर्गत तिखिरी ग्राम में एक अभावनीय घटना घटी। तिखिरी ग्रामर बाबाजी बेहरा नामक एक 35 वर्षीय व्यक्ति घरे पानी मटर लगाऊ हठात विद्युत संस्पर्शे आसी फल गुरुतर हो पड़े। बाबाजी गुरुतर अवस्था पर पक्षर केन्द्रापड़ा जिला मुख्य चिकित्सालय को निया डाक्तर मृत्यु घोषणा करते। मृत्यु खबर पाइबा पर तिखिरी ग्राम एक प्रकार शोकर छाय खेली जाइए। महाकालपड़ा ब्लॉक कुहुड़ी ग्राम पंचायत नरेन्द्रपुर ग्राम में गत रात एक गुहाल घरे घटी भयावह अग्निकाण्ड जो 10 मेंढा सहित गोटे गाई जीवंत दग्ध हो आउ किसी गोरु गुरुतर अवस्था चिकित्सित होती। उक्त घटना रे परिवार लक्ष्य अत्यंत भांगी पड़ता बेले खबर पाई स्थानीय जिला परिषद आरआई और महाकालपड़ा यूथ ग्रुप घटनास्थल में पहुंची घटनार समीक्षा करने क्षतिग्रस्त परिवार को 2 पाल सह 1000 टंका आर्थिक सहायता प्रदान करते। घर सब पोड़ मेढा सब पोड़ सतैशा मेढा थी गाई जो चार्टा थी सब मरी जा गाई जो दीटा उधार हो उधार हो पारे गाई के मरीज दीटा लगे धूआ दे कि पु जा घर को सी सब रुंती कि जस्ट घर को जा खाई खाईक आस रही खाइबू जा भितर सब दंड आप गाँ लोक जो निगला किस आसते मैंने किसी गवर्नमेंट तरफ फायर गाड़ी आसला फायर गाड़ी आज घंटे पर आसला से गाँ लोक कल रात घटना से ट्रिटमेंट हे और मानसिक स्तर से प्रस्तुत हे से बाद ग्रामवासी और पंचायत पहुँचती से सतु हाथ बढ़ाई पंचायतवासी एवं पंचायत प्रतिनिधि से निश्चिंत आम लोक अच्छा से मुझे दिमत नुह बचा चेस्टा कर गाई मेढा को गाड़ी से बसिक मेजर नुह अच्छा मेढा आ गाई नहीं प्रतिपोषण करती पर गरीब लोकटी दुखने छटपट होश्चिंत बड़ दुखदायक घटना अंचल जहाँ तहसीलदार आसते जिला परिषद आसी सहायता भी करतीश्रुति जहाँ क्षतिपूरण निश्चिंत सी पाइबे आम प्रिय विधायक महाकालपड़ार श्रीजुक्त सुरेश सचिन नायक से मध्य बाहर थी दुख प्रकाश कर इंस्ट्रक्शन देफिसर मानक निश्चिंत से दुखद पर सहायता निश्चिंत मिल असुविधा निश्चिंत महाकालपड़ा निखिल ओडिशा मध्यान भोजन पाचिका सहायक संघ तरफ एक 11 दफा विशिष्ट दाबीपत्र महाकालपड़ा बीओ जरिया स्कूल और गणशिक्षा विभाग मंत्री निकट को दि जाए। महाकालपड़ा ब्लॉक कार्यालय शताधिक पाचिका कर्मी एक शोभायात्रा बाहरी बीओ ऑफिस कार्यालय निजर 11 दफा दाबीपत्र प्रदान करते। आमर वर्तमान आमे महाकालपड़ा ब्लॉक रे जो एक दफा दाबी नै कि मन देई पर जो महाशय पर उपस्थित होइ छौ से एक दफा दाबी हमर बियो महाशय सरकार मु देबे यदि सरकार हमर एक दफा दाबी विषय किछि गुरुत्व न दियंती ताहले आमे एही भलि हमर 70 वर्ष परे राज रास्ता रे आमे उद्यंती नै। वज्रपात में जनकर मृत्यु और दुईज गुरुतर आहत होती। बिल में काम कर समय वज्रपात घटी महिला मृत्यु होता बेले मृतक जनक डेलांग बेनुपड़ा अंचल बिनोदिन बेहरा तेज गुरुतर अन्य दुईज को चिकित्सापी डेलांग डाक्तखाना भर्ती कर।
ବରଗଡ଼ ଜିଲ୍ଲା ପଦ୍ମପୁର ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଙ୍କୁଳସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ରାଜବଡ଼ା ସମ୍ବର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସରୋଜ କୁମାର ଭୂଏଁ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଶିଶୁ ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଥିଲେ। ସଙ୍କୁଳ ସଂଯୋଗ ଯୁବରାଜ ପ୍ରଧାନ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପରିଚାଳନା କମିଟି ସଭାପତି ରୋହିତ ମେହର ଓ ସମ୍ପାଦକ ଦ୍ୱାଦଶ ପ୍ରଧାନ ଅତିଥି ଭାବରେ ଉପସ୍ଥିତ ଥିଲେ। ଗୋମାଂସ ଚାଲାଣ ବେଳେ ଆଜି ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରିଠାରେ ସ୍ଥାନୀୟ ଲୋକ ଏକ ଅଟୋ ସହ 50 କେଜି ଗୋମାଂସ ଜବତ କରି ପୋଲିସରେ ଜିମା ଦେଇଥିଲେ। ପରେ ଏନେଇ ଚନ୍ଦ୍ରଗିରି ଯୁବକ ସଂଘ ପକ୍ଷରୁ ମୋହନା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଅଭିଯୋଗକୁ ଭିତ୍ତି କରି ମୋହନା ପୋଲିସ ଅଟୋ ଏବଂ ଗୋମାଂସ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି। ତେବେ ଏହି ଗୋମାଂସ ମୋହନା ଥାନା ଅନ୍ତର୍ଗତ ଚାନ୍ଦିପୁଟ ଗ୍ରାମରୁ ଛେଳିଗଡ଼ ଅଞ୍ଚଳକୁ ଚାଲାଣ ହେଉଥିବା ଜଣାପଡ଼ିଛି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ବୋରିଗୁମା ବ୍ଲକ ତାରଗାଁଠାରେ ଗୋଟିଏ ଘରେ ଆଜି ଅଗ୍ନିକାଣ୍ଡ ଘଟି ଜଣେ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ମୃତକ ହେଲେ 5 ବର୍ଷର ଦିନେଶ୍ୱରୀ ହରିଜନ ବୋଲି ଜଣାପଡ଼ିଥିବା ବେଳେ ଗୁରୁତର ହେଲେ ଧନମତୀ ହରିଜନ ଓ ତାଙ୍କ 4 ମାସର ଶିଶୁପୁତ୍ର। ଗୁରୁତରଙ୍କୁ ପ୍ରଥମେ ବୋରିଗୁମା ମେଡିକାଲ ଓ ପରେ ଜୟପୁର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ଯୋଗୁଁ ଏ ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ସେପଟେ ଗ୍ରାମବାସୀ ଦମକଳ ବାହିନୀକୁ ଫୋନ୍ ଲଗାଇଥିଲେ ହେଲେ ଫୋନ୍ ଲାଗିନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେପଟେ ଘଟଣାସ୍ଥଳରେ ବୋରିଗୁମା ତହସିଲଦାର, ଅଗ୍ନିଶମ ବିଭାଗ ଓ ବୋରିଗୁମା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। କରେଣ୍ଟ ଥିଲା, ନିଆଁ ଲାଗିଲା, 5 ବର୍ଷ ସେ ମୃତ ଦେଇଛି। ହସ୍ପିଟାଲ ବାବୁକୁ ଭାଉଜକୁ ନେଇଛନ୍ତି। 4 ମାସଟା କରେଣ୍ଟ ସକ୍ ହେଇକିନା ଚାଳ ଘରଟା ଥିଲା ତ, କରେଣ୍ଟ ସକ୍ ହେଇକିନା ଗୋଟେ 5 ବର୍ଷ ଝିଅ, 5 ବର୍ଷ ଝିଅ ଗୋଟେ, ସେ ପୁରା ଡେଡ଼ ହେଇଗଲା, ପୁରିଗଲା ନିଆଁରେ। ଆଉ ମାଆ ମଧ୍ୟ ସେ ସାଙ୍ଗାତି ଅବସ୍ଥାରେ ଅଛି, ଆଉ 4 ମାସର ଶିଶୁ ମଧ୍ୟ ଗୋଟେ ପୁଅ ଗୋଟେ ଅଛି, ସେ ବି ଗୁରୁତର ଇଏ ଅବସ୍ଥାରେ ଅଛି, ତାକୁ ଜୟପୁର ମେଡ଼ିକାଲରେ ଜଏନ୍ କରାହେଇଛି ବର୍ତ୍ତମାନ ଏବେ ସକାଳେ। ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ସଂସ୍କାର ଓ ପରିଚାଳନା ନେଇ ମାନ୍ୟବର ସୁପ୍ରିମକୋର୍ଟ ଦେଇଥିବା 12 ଅନ୍ତରୀଣ ପ୍ରସ୍ତାବ ମଧ୍ୟରୁ 9 ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ପାଇଁ ମୋହର ମାରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ତେବେ କାର୍ଯ୍ୟକାରୀ ହେବାକୁ ଥିବା 9 ପ୍ରସ୍ତାବକୁ ତୀବ୍ର ବିରୋଧ କରିଛି ଛତିଶା ନିଯୋଗ। ରଥଯାତ୍ରାର ଦେବସ୍ନାନ ପୂର୍ଣ୍ଣମୀ ଠାରୁ ଆରମ୍ଭ କରି ନୀଳାଦ୍ରି ବିଦ୍ୟା ପର୍ଯ୍ୟନ୍ତ ଯେତେ ସବୁ CCTV ଫୁଟେଜ୍ ନିଆ ହୋଇଥିଲା, କୌଣସି ପ୍ରକାର ଅବହେଳା ଯଦି କୌଣସି ସେବକ କରିଥାଏ କି କିଭଳି ମନ୍ଦିର କର୍ମଚାରୀ କରିଥାନ୍ତି, ସେଗୁଡ଼ାକ ପ୍ରାୟ ପୁଙ୍ଖାନୁପୁଙ୍ଖ ଭାବେ ଦେଖା ହୋଇଥିଲା। ବହୁ ଜାଗାରେ ଯେଉଁ ଯେଉଁ ସେବକମାନେ ଆମର ବ୍ୟବସ୍ଥାବଳୀ ଭାଙ୍ଗିକି ସବୁ କି କର୍ମଚାରୀ ମଧ୍ୟ ଅଛନ୍ତି ତା ଦେହରେ ଭାଙ୍ଗିଛନ୍ତି ଏବଂ ଉଲ୍ଲଂଘନ କରିଛନ୍ତି, ସେମାନଙ୍କର ତାଲିକା କରାହେଇଛି। ଆଜି ପାଖାପାଖି ଆମେ ସେଥିରୁ ଚିହ୍ନଟ କରିଛୁ 24 ଜଣ ଖଣ୍ଡେ। ତଥାପି ଆଜି ନିଷ୍ପତ୍ତି ହେଲା ଯେଉଁମାନେ ଅନ୍ୟ ବି ଅଛନ୍ତି ତାକୁ ଆଉ ଥରେ ଦେଖିକି ଯେତେଜଣ ସେବକ କି କର୍ମଚାରୀ ବ୍ୟବସ୍ଥାବଳୀ ଉଲ୍ଲଂଘନ କରିଛନ୍ତି ସମସ୍ତଙ୍କୁ ଶୋକଜ ନୋଟିସ୍ ଦେବା ପାଇଁ, କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯିବ। ବ୍ୟବସ୍ଥାବଳୀ ଯେଉଁ ରଖାହୋଇଥିଲା କାହିଁକି ସେମାନେ ଜାଣିଶୁଣି କଲାପରେ ବି ଭାଙ୍ଗିଛନ୍ତି, ଏଇଟା ଗୋଟେ ଶୃଙ୍ଖଳା ଆଣିବା ପାଇଁ କରାହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ବାଗଡ଼ିଆ ମାଉସୀ ସାହିରେ ଟୁକୁନା ବାରିକର ସ୍ତ୍ରୀ ରିଙ୍କି ବାରିକ ଶନିବାର 11 ବେଳେ ଘର ନିକଟରେ ଥିବା ନୂଆବନ୍ଧ ନିକଟକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ତାଙ୍କ ଗୋଡ଼କୁ ଏକ ବିଷଧର ସାପ କାମୁଡ଼ି ଦେଇଥିଲା, ଫଳରେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ ରିଙ୍କିକୁ ନେଇ ଗ୍ରାମରେ ଥିବା ଗୁଣିଆ ପାଖକୁ ନେଇ ଝଡ଼ାଫୁଙ୍କା କରିଥିଲେ। ଅବସ୍ଥା ଗୁରୁତର ହେବାରୁ ରିଙ୍କିକୁ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା, ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଡାକ୍ତର ମୃତ୍ୟୁ ଘୋଷଣା କଲାପରେ ମଧ୍ୟ ପରିବାର ଲୋକେ ଏହାକୁ ବିଶ୍ୱାସ କରିପାରିନଥିଲେ। ଡାକ୍ତରଖାନା ପରିସରକୁ ଆଉ ଏକ ଗୁଣିଆକୁ ଡାକି ଝଡ଼ାଫୁଙ୍କା କରିଥିଲେ। କିଛି ସପ୍ତାହ ପୂର୍ବରୁ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନ୍ଧବିଶ୍ୱାସର ଶିକାର ହୋଇ ମହିଳା ପୋଲିସକୁ ଝଡ଼ାଫୁଙ୍କା କରାଯାଇଥିବା ବେଳେ ଶନିବାର ବାଗଡ଼ିଆ ସାପ କାମୁଡ଼ିଥିବା ମହିଳାଙ୍କୁ ପୋଲିସ ଉପସ୍ଥିତିରେ ଝଡ଼ାଫୁଙ୍କା ମଧ୍ୟ କରାଯାଇଥିଲା। ଏନେଇ ଡାକ୍ତରଖାନା ପକ୍ଷରୁ ସବୁ ଅନ୍ଧବିଶ୍ୱାସରୁ ନିବୃତ୍ତ ରହିବା ପାଇଁ ପରାମର୍ଶ ଦେବା ପରିବର୍ତ୍ତେ ନିରବ ଦ୍ରଷ୍ଟା ସାଜି ଗୁଣିଆ କିପରି ଝଡ଼ାଫୁଙ୍କା କରୁଛି ତାହା ଦେଖିଥିଲେ।
ଗତ 8 ତାରିଖରେ ଦିଲ୍ଲୀଠାରେ ସମ୍ବିଧାନ ପୋଡ଼ିବା ଆମ୍ବେଦକରଙ୍କୁ ଅପମାନିତ କରିବାକୁ ପ୍ରତିବାଦ କରିଛି ସମ୍ବିଧାନ ସୁରକ୍ଷା ମଞ୍ଚ। ସମ୍ବିଧାନ ପୋଡ଼ି ଘଟଣାର ଦୋଷୀକୁ ଶୀଘ୍ର ଗିରଫ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସମ୍ବିଧାନ ସୁରକ୍ଷା ମଞ୍ଚରୁ ଦାବି କରାଯାଇଛି। ମଞ୍ଚ ପକ୍ଷରୁ କୁହାଯାଇଛି ଯେ ଦିଲ୍ଲୀର ଯନ୍ତରମନ୍ତରଠାରେ କେତେକ ନିର୍ଦ୍ଦିଷ୍ଟ ସଂଗଠନର କର୍ମଚାରୀମାନେ ସମ୍ବିଧାନକୁ ପୋଡ଼ିବା ସହ ଆମ୍ବେଦକରଙ୍କ ଉଦ୍ଦେଶ୍ୟରେ ଅପମାନଜନକ ଶବ୍ଦ ବ୍ୟବହାର କରିଥିଲେ। ସମଗ୍ର ବିଶ୍ୱରେ ଭାରତ ତା ସମ୍ବିଧାନ ପାଇଁ ଗର୍ବିତ। ସମ୍ବିଧାନ ସମସ୍ତ ନାଗରିକ ପାଇଁ ନିଜ ସ୍ୱାଧୀନତା ମର୍ଯ୍ୟାଦା ସହ ଜୀବନଯାପନ କରିବାର ଅଧିକାର ଦେଇଛି। ଭାରତ ବିଭିନ୍ନ ମତଭେଦକୁ ନେଇ ଗଢ଼ି ଉଠିଥିଲେ ମଧ୍ୟ ସମ୍ବିଧାନ ହିଁ ଭାରତକୁ ବାନ୍ଧି ରଖିଛି। ତେବେ ଏହି ମର୍ମରେ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତି ଓ ସୁପ୍ରିମକୋର୍ଟଙ୍କ ବିଚାରପତିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏକ ବଡ଼ ଡକାୟତ ଉଦ୍ୟମକୁ ପଣ୍ଡ କଲା ଜୟପୁର ସଦର ପୋଲିସ। ଗତକାଲି ରାତିରେ ପାୱାର ହାଉସ୍ କଲୋନୀରେ ଡକାୟତ ଉଦ୍ୟମ କରୁଥିବା ବେଳେ 9 ଜଣ ଡକାୟତକୁ କାବୁ କରିଛି ପୋଲିସ। ଏମାନଙ୍କଠାରୁ ଗୋଟିଏ ହୋଣ୍ଡା ସିଟି ଗାଡ଼ି ସହ 3ଟି ବାଇକ୍, 6ଟି ମୋବାଇଲ୍, ଅନେକ ମାରଣାସ୍ତ୍ର ସହ ନଗଦ 25,000 ଟଙ୍କା ଜବତ କରିଛି। ଏହି ଡକାୟତ ଗ୍ୟାଙ୍ଗରେ ଅନ୍ତରାଜ୍ୟ ଡକାୟତ ମଧ୍ୟ ସାମିଲ ଅଛନ୍ତି। ଏମାନଙ୍କୁ ଗିରଫ କରାଯାଇଥିବା ବେଳେ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କୋରାପୁଟ ଅତିରିକ୍ତ ଏସ୍ପି। ତେବେ ସହରରେ ଦିନକୁ ଦିନ ଡକାୟତ ଅପରାଧିକ ବଢ଼ି ଚାଲିଥିବା ବେଳେ ଅପରାଧ ନିୟନ୍ତ୍ରଣ ପାଇଁ ପୋଲିସର ଚାଲିଛି ଜୋରଦାର ଧରପକଡ଼। ଗତକାଲି ଭୋରରୁ ଡକାୟତ ଉଦ୍ୟମ ଚାଲିଥିବା ବେଳେ ପୋଲିସ ଉପରକୁ ଗୁଳି ଚଳାଇ ଚମ୍ପଟ ମାରିଥିଲେ 3 ଜଣ ଡକାୟତ। ରୋଟାରୀ କ୍ଲବ ପକ୍ଷରୁ ବ୍ରହ୍ମପୁର ତରଫରୁ ଏକ ବିଶାଳ ଜନସଚେତନତା ରାଲି ଆୟୋଜିତ ହୋଇଛି। ଏଥିରେ ସେଣ୍ଟ ଭିନ୍ସେଣ୍ଟ କନଭେଣ୍ଟ ସ୍କୁଲ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଏହି ଜନସଚେତନତା ରାଲିରେ ପ୍ଲାଷ୍ଟିକ୍ ବ୍ୟବହାର ନ କରିବାକୁ ସହାୟକ ହେବ ବୋଲି ରୋଟାରୀ ଆଣ୍ଡ ଶ୍ରୀନିବାସ ପୃଷ୍ଟି ଓ କ୍ଲବର ସମ୍ପାଦକ ସତ୍ୟ କଡ଼ାପାତ୍ର ମନ୍ତବ୍ୟ ଦେଇଥିଲେ। ଛାତ୍ରଛାତ୍ରୀମାନେ ସହରର ଜନଗହଳିପୂର୍ଣ୍ଣ ରାସ୍ତା ବୋଲି ପ୍ଲାଷ୍ଟିକ୍ ବ୍ୟବହାର ନ କରିବାକୁ ଲୋକମାନଙ୍କୁ ବୁଝାଇଥିଲେ। ଆଜି କଟକ ଚାନ୍ଦବାଲି ରାସ୍ତାର ନିଶ୍ଚିନ୍ତ କୋଇଲି ଓ ଅସୁରେଶ୍ୱର ଛକଠାରେ ସ୍ପିଡ୍ ବ୍ରେକର ବୋର୍ଡ ଲଗାଯାଇଛି। ଏହି ରାସ୍ତାଟି ପ୍ରଶସ୍ତିକରଣ ପରେ ଗାଡ଼ିଘୋଡ଼ା ଦ୍ରୁତ ଗତିରେ ଚାଲିବା ହେତୁ ଏହି ଅଞ୍ଚଳରେ ପ୍ରତ୍ୟେକ ଦିନ ଦୁର୍ଘଟଣାମାନ ଘଟୁଥିଲା। ଏହାଛଡ଼ା ଏହି ରାସ୍ତାକୁ ଲାଗି ଅନେକ ସ୍କୁଲ କଲେଜ ଥିବାରୁ ଏହା ଅତ୍ୟନ୍ତ ଜରୁରୀ ଥିଲା। ସାଲେପୁର ଏସ୍ଡିପିଓ ପ୍ରଦ୍ୟୁମ୍ନ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଏବଂ ନିଶ୍ଚିନ୍ତ କୋଇଲି ଥାନା ଅଧିକାରୀ ପ୍ରଦ୍ୟୁମ୍ନ କିଶୋର ବେହେରାଙ୍କ ଉପସ୍ଥିତିରେ ଏହି ସେଫ୍ଟି ବୋର୍ଡ ସବୁ ଲଗାଯାଇଛି। ଏ କଟକ ଚାନ୍ଦବାଲି ନବୀକରଣ ରାସ୍ତା ନବୀକରଣ ପରେ ଗାଡ଼ିର ମୁମେଣ୍ଟମ୍ ଟିକେ ଅଧିକା ହେଉଛି ଏବଂ ଆକ୍ସିଡେଣ୍ଟ ହେଉଛି। ତେଣୁ ଆମେ ବ୍ଲାକ୍ ସ୍ପଟ ଗୁଡ଼ା ଆଇଡେଣ୍ଟିଫାଏ କରିଛୁ, ଯେଉଁଠିକି ଷ୍ଟପ୍ ବୋର୍ଡ଼ ଏବଂ ପୁଲିସର ବି ଚେକିଂ ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା କରିଛୁ। ତେଣୁ ଆଜି HDFC ବ୍ୟାଙ୍କ ସ୍ପନ୍ସର ତାଙ୍କ ଆମେ କିଛି ବ୍ୟାଙ୍କର୍ସଙ୍କର ମିଟିଂ କରିଥିଲୁ, ଟ୍ରାଫିକ୍ ଆୱାରନେସ୍ ବାବଦରେ ତାଙ୍କୁ ବି ସଚେତନ କରାଇଥିଲୁ ଏବଂ ସେଇ ଆମ ରିକ୍ୱେଷ୍ଟ ରଖି HDFC ବ୍ୟାଙ୍କ ବର୍ତ୍ତମାନ ସ୍ପନ୍ସର କରିଛନ୍ତି 6 ଗୋଟି ଷ୍ଟପ୍ ବୋର୍ଡ଼, ଯେଉଁଟାକି ଆମେ ଷ୍ଟ୍ରାଟେଜିକ୍ ପ୍ଲେସ୍ରେ ଯେଉଁଠି ଆକ୍ସିଡେଣ୍ଟ ପ୍ରୋନ୍ ଏରିଆରେ ଆମେ ରଖୁଛୁ ଏବଂ ଆମକୁ ବି ଚେକିଂ ବେଳେ ଆମକୁ ସହଯୋଗ କରିବ। ଏଇଟା ମୁଁ ଗତ ମାସେ 2 ମାସ ଭିତରେ 2-2 ଥର ATM ଲୁଟ୍ ଉଦ୍ୟମ ହୋଇଛି, ତାକୁ ବଜାର କମିଟି ତରଫରୁ ବଜାର କମିଟିର ବ୍ୟବସାୟ ଭାଇମାନେ ବିଫଳ କରିଛନ୍ତି ଏବଂ ଆମେ SDPO ସାଲେପୁର SDPO ଶ୍ରୀଯୁକ୍ତ PK ଜେନାଙ୍କ ସହିତ ଆମେ କଥାବାର୍ତ୍ତା କରିଥିଲୁ। ସେ ମଧ୍ୟ ଆମ ସହିତ କମିଟମେଣ୍ଟ କରିଥିଲେ ଆଉ ଏଇ ଜାଗାରେ 2ଟା ଷ୍ଟପ୍ ବୋର୍ଡ ଦେବା ପାଇଁ, 2ଟି ଗୋଟେ ଛକରେ ଏବଂ ଏଠି ଗୋଟେ, ଏଠି ନିୟରେଷ୍ଟ ଗୋଟେ ସ୍କୁଲ ଅଛି, ସେଠାରେ 700-800 ପିଲା ପାଠ ପଢ଼ୁଛନ୍ତି, ସେମାନେ ରାସ୍ତା କ୍ରସ୍ କରିବା ପାଇଁ ବହୁତ ଅସୁବିଧା ମଧ୍ୟ ସମ୍ମୁଖୀନ ହେଉଛନ୍ତି। ତେଣୁ ତାଙ୍କୁ ସୁରକ୍ଷିତ ରାସ୍ତା କ୍ରସ୍ କରିବା ପାଇଁ ଏଠି ନିହାତି ଜରୁରୀ ଥିଲା ପ୍ରଥମେ, ଏବଂ ସେଥିପାଇଁ ପ୍ରଥମ ତରଫରୁ ପୋଲିସ ତରଫରୁ 2ଟି ଆସିଥିଲା ଏବଂ ସେଠି ଏଠି ଆମେ ଦେଇଥିଲୁ ଏବଂ ଆଜି ଆଉ 2ଟି ସେମାନେ ଦେଇଛନ୍ତି, ଯଦ୍ୱାରା କି ଆମ ବଜାରରେ ଏଠି ଆକ୍ସିଡେଣ୍ଟ ହେବା ପାଇଁ ବା ଦୁର୍ଘଟଣା କିଛି ନ ଘଟିବା ପାଇଁ ଏଇଟା ବହୁତ ଉପଯୋଗୀ ସାବ୍ୟସ୍ତ ହେବ। ଆଜି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୋଠପଦା ରଘୁନାଥଜୀଉ ନୋଡାଲ ବିଦ୍ୟାଳୟ ପରିସରରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ତାଲୁକ ଆଇନସେବା କମିଟି ଓ ସାଲେପୁର ଓକିଲ ସଂଘ ପକ୍ଷରୁ ଏହି ଶିବିର ଆୟୋଜନ କରାଯିବା ସହ କିପରି ଗ୍ରାମାଞ୍ଚଳର ଲୋକମାନେ ସୁବିଧାରେ ଆଇନର ସୁବିଧା ସୁଯୋଗ ପାଇପାରିବେ ଏହା ଉପରେ ଲୋକମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଏହାଛଡ଼ା ସର୍ପ କାମୁଡ଼ା ଏବଂ ବଜ୍ରାଘାତରେ ନିଜକୁ ଓ ନିଜ ପରିବାରକୁ କିପରି ସୁରକ୍ଷା ଦିଆଯାଇପାରିବ ଏହା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଏହି ଆଇନ ସଚେତନତା ଶିବିରରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ଦୌରା ଜଜ୍ ସତ୍ୟନାରାୟଣ ମିଶ୍ର ଯୋଗ ଦେଇଥିବା ବେଳେ ସିଭିଲ ଜଜ୍ ପୃଥ୍ୱୀରାଜ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲ ବ୍ଲକ ନରେନ୍ଦ୍ରପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ଆମ ମହାଙ୍ଗା ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଏକ ସ୍ୱଚ୍ଛ ପରିବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ଇଞ୍ଜିନିୟର ଅମରେନ୍ଦ୍ର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠାନ କରାଯାଇଥିଲା। କର୍ମକର୍ତ୍ତାମାନେ ସାମିଲ ହୋଇ ବିଦ୍ୟାଳୟ ସମେତ ସ୍ଥାନୀୟ ନାଟରେନ୍ଦ୍ରପୁର ବଜାର ଆଦି ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ କରିଥିଲେ ଏବଂ ପରିବେଶକୁ ସଫାସୁତୁରା ରଖିବା ପାଇଁ ଏକ ସଚେତନତା ବାର୍ତ୍ତା ପ୍ରଦାନ କରିବା ପାଇଁ ଶୋଭାଯାତ୍ରା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଜନସାଧାରଣମାନେ ମଧ୍ୟ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ନଦୀରେ ବୁଡ଼ି ଦଶମ ଶ୍ରେଣୀ ଛାତ୍ର ନିଖୋଜ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଯମୁନାକଟ ଗାଁ ରାମିଆଳ ନଦୀରେ ଗାଧୋଇବା ବେଳେ ବୁଡ଼ି ଯାଇ ଛାତ୍ର ଜଣକ ନିଖୋଜ ହୋଇଛନ୍ତି। ନିଖୋଜ ଛାତ୍ର ହେଲେ ବିଜୟ ବାରିକଙ୍କ ପୁଅ କାହ୍ନା ବାରିକ। ଖବର ପାଇ ଭୁବନ ଅଗ୍ନିଶମ ବାହିନୀର ଖୋଜାଖୋଜି ଆରମ୍ଭ ହୋଇଛି। ତେବେ 3 ଘଣ୍ଟା ଅପରେସନ ପରେ ବି ସଫଳ ହୋଇନି ଅଗ୍ନିଶମ ବାହିନୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷା ନଗରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ତୁମୁକ ସିଙ୍ଗା ଥାନା ପଞ୍ଚସଗା ରାଇସ୍ ମିଲ୍ ନିକଟରେ ଏହି ଦୁର୍ଘଟଣା ଘଟିଛି। ବାରଶ୍ୟ ମହରେ ଗଛରେ ପିଟି ହୋଇଥିଲା ବାଇକ୍। ମୃତକ ଆଳତୁମା ଗାଁର ଟୁଟୁ ପାତ୍ର ଓ ଭୁଲୁ ପାତ୍ର ହୋଇଥିବା ବେଳେ ଗୁରୁତର କହ୍ନେଇ ବେହେରା କାମାକ୍ଷା ନଗର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଢେଙ୍କାନାଳ ଜିଲ୍ଲା ଡିପ୍ଲୋମା ଇଞ୍ଜିନିୟର୍ସ ସଂଘ ପକ୍ଷରୁ ଅପରାହ୍ନ 4 ସମୟରେ ରେଙ୍ଗାଳି ଆଭିଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଡିପ୍ଲୋମା ଇଞ୍ଜିନିୟର୍ସଙ୍କ କାର୍ଯ୍ୟ ଦାବିଗୁଡ଼ିକୁ ସରକାର ଟଳାଟଳ ନୀତି କରି କାର୍ଯ୍ୟକାରୀ କରୁଥିବା ଅଭିଯୋଗ କରିବା ସହ 4 ଦାବି ପୂରଣ ନହେଲେ ସେପ୍ଟେମ୍ବର 18 ରାଜ୍ୟ ନିଷ୍ପତ୍ତି ଅନୁଯାୟୀ ଜିଲ୍ଲାର ସମସ୍ତ ଡିପ୍ଲୋମା ଇଞ୍ଜିନିୟର ଛୁଟିରେ ରହିବାକୁ ଚେତାବନୀ ଦେଇଛନ୍ତି। ଆମେ ବର୍ତ୍ତମାନ ସରକାରଙ୍କୁ ବହୁତ ଥର ଆପତ୍ତି ଅଭିଯୋଗ କଲାପରେ ଆମର କୌଣସି ଦାବି ସେ ସମାଧାନ କଲେ ନାହିଁ। ତେଣୁ ବାଧ୍ୟ ହୋଇକି ଆମେ 18/9/2018 31/10/2018 ପର୍ଯ୍ୟନ୍ତ ସମୂହ ଛୁଟିରେ ଯିବୁ। ତେଣୁ ତା ପାଇଁ ଆମେ ସରକାରଙ୍କ ପାଖରେ ପ୍ରତିବାଦ ଜଣାଉଛୁ। ଆମର ମେନ୍ ଦାବି ହେଉଛି ସରକାର 33% ଯେଉଁ ଡିପ୍ଲୋମା ଇଞ୍ଜିନିୟର ଡିଗ୍ରୀ ଇଞ୍ଜିନିୟର ପ୍ରମୋସନ୍ କୋଟା ରହିଛି ସେଥିରେ 50%, ଆଉ ଆପଣଙ୍କର ଗ୍ରେଡ୍ ପେ ଯେଉଁ 4,200 ଅଛି ଡିପ୍ଲୋମା ଇଞ୍ଜିନିୟରମାନଙ୍କର ତାଙ୍କର ଗ୍ରେଜ୍ ପେ 4,600, ଆଉ ଇନିସିଆଲ୍ ପୋଷ୍ଟ ଯେଉଁ ରହୁଛି ଜୁନିୟର ଇଞ୍ଜିନିୟର ପୋଷ୍ଟିଂ ହେଉଛି ସେଇଟା ଆସିଷ୍ଟାଣ୍ଟ ଇଞ୍ଜିନିୟର କରିବା ପାଇଁ ଆମର ଦାଗି। ତା ସହିତ ଆମର ଯେଉଁ ରହୁଛି JEE 2 RWSS ସେମାନଙ୍କର ସ୍ଥାୟୀ ଚାକିରି କେମିତି ହେବ ସେ ପାଇଁ ବ୍ୟବସ୍ଥା, GPTA ଭାଇମାନଙ୍କର ସରକାର ଡିକ୍ଲେୟାର କରିଥିଲେ ବି ସ୍ୟାଙ୍କ୍ସନ୍ ପୋଷ୍ଟ ବର୍ତ୍ତମାନ ସୁଦ୍ଧା କିଛି ଗେଜେଟ୍ ନୋଟିଫିକେସନ୍ ହେଲାନି, ସେ ଭାଇମାନେ ରେଗୁଲାଇଜ୍ ହୋଇପାରୁନି। 8-10 ବର୍ଷ 12 ବର୍ଷ ଚାକିରି କଲାପରେ ବି ସେମାନଙ୍କର ସର୍ଭିସର କିଛି ସ୍ଥାୟିତ୍ୱ ରହୁନି। ଏହିସବୁ ଡିମାଣ୍ଡ ଉପରେ ଆମେ ସରକାରଙ୍କ ପାଖରେ ଆପତ୍ତି ଜଣାଇଛୁ, କିଛି ଫଳ ନ ମିଳିବାରୁ ଆମେ ବର୍ତ୍ତମାନ ଷ୍ଟ୍ରାଇକ୍ ଯିବୁ ବୋଲି ସଂଘ ଓଡ଼ିଶା ତରଫରୁ ଯେଉଁ ସଂଘ ଡାକରା ଦେଲା ସେଥିପାଇଁ 18/9/2018 31/10/2018 ପର୍ଯ୍ୟନ୍ତ ଆମେ ସମୂହ ଛୁଟିରେ ରହିବୁ, ସମସ୍ତ ଇଞ୍ଜିନିୟରିଂ ସଂସ୍ଥା ବନ୍ଦ ରହିବ। ଢେଙ୍କାନାଳ ଜିଲ୍ଲା ଗଉଁଦିଆ ବସ୍ଷ୍ଟାଣ୍ଡ ନିକଟରେ 4 ଗୋରୁ ବୋଝେଇ ଟ୍ରକ୍କୁ ପୁଲିସ୍ ଜବତ କରିଛି। ଏହି ଟ୍ରକ୍ଗୁଡ଼ିକରେ ପ୍ରାୟ 300 ଗୋରୁ ଚାଲାଣ ହେଉଥିବା ଅଭିଯୋଗ କରିଛନ୍ତି। ଆଜି ସକାଳ ପ୍ରାୟ 7:30 4 ଟ୍ରକ୍କୁ ଲୋକେ ସନ୍ଦେହରେ ଅଟକାଇଥିଲେ। ତେବେ ଟ୍ରକ୍ରେ ଗୋରୁ ଥିବା ଦେଖି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ପୁଲିସ୍ ଟ୍ରକ୍ଗୁଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଗାଈ ତ ପ୍ରାୟ ଆଜିକି ବର୍ଷେ ହେଲା ଚାଲିଛି ଗାଈ ଗାଡ଼ି, 10-20-25 ଖଣ୍ଡେ ଗାଡ଼ି ଚାଲୁଥିଲା, ଏବେ ଛେକାଛୁକି ପରେ 3-4-5 ଖଣ୍ଡେ ଗାଡ଼ି ଯାଉଥିଲା। ପ୍ରଶାସନକୁ କହିବା ସତ୍ତ୍ୱେ ସେ କିଛି ନ ବୁଝିଲାଠୁ ଆମେ ବାଧ୍ୟ ହୋଇ ପବ୍ଲିକ୍ ସବୁ ବାହାରିକିନା ଗାଈ ଗାଡ଼ି ଅଟକେଇଲୁ, ଆଉ ଅଟକେଇକିନା ପ୍ରଶାସନକୁ ଜଣେଇଲୁ। ପ୍ରଶାସନ ଆସିଲାଠୁ ଏଠୁ ଗାଈ ଗାଡ଼ି ନେଇକିନା ଫାଇନାଲ୍ ହେଲାଠୁ ବସିକିନା ଗାଈ ଗାଡ଼ି ନେଇକିନା ସବୁ ଗାଈକି ବିଦାୟ କରି ଛାଡ଼ିଦେଲୁ। ଢେଙ୍କାନାଳ କପିଳାସଠାରେ ଆଜି ଶ୍ରାବଣ ମାସର ଶେଷ ସୋମବାରରେ ପ୍ରାୟ 50,000 ଭକ୍ତଙ୍କ ଜଳ ଲାଗି କରିଛନ୍ତି। ଭୋର ସମୟରୁ ଭକ୍ତମାନେ 1352 ପାହାଚ ଅତିକ୍ରମ କରି ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ଭକ୍ତମାନେ ବାବା ଚନ୍ଦ୍ରଶେଖରଜୀଉଙ୍କ ମଥରେ ପାଣି ଢାଳିଥିଲେ। ପାଣି ଢାଳିବାକୁ ଶିବାଳୟରେ ମାନସିକଧାରୀ କାଉଡ଼ିଆଙ୍କର ଭିଡ଼ ଜମିଥିଲା। ଭୋଳା ବାବା ପାର୍କରେ ଏକା କହି ଆଗେଇ ଚାଲିଥିଲେ କାଉଡ଼ିଆ। ଏଥିପାଇଁ କପିଳାସ ମନ୍ଦିର ସମେତ ବିଭିନ୍ନ ଶିବାଳୟରେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରୁ କାଉଡ଼ିଆମାନେ ନୀତିନିୟମ ମୁତାବକ ଉପବାସ କରି ପାଣି ଧରି ଆସିଛନ୍ତି। ବିଶ୍ୱାସ ରହିଛି ଶ୍ରାବଣ ମାସ ସୋମବାରରେ ମାନସିକ ରଖି ଶିବଲିଙ୍ଗରେ ପାଣି ଢାଳିଲେ ମନସ୍କାମନା ପୂରଣ ହୋଇଥାଏ, ଖାସ୍ ଏଥିପାଇଁ କାଉଡ଼ିଆମାନଙ୍କ ଭିଡ଼ ପରିଲକ୍ଷିତ ହୋଇଛି।
4-5 ବର୍ଷ ହେଲାଣି କପିଳାସ ଆସୁଛୁ, କିନ୍ତୁ ଏ ଜାଗାଟା ଯେତିକି ଶାନ୍ତି ସୁନ୍ଦର ଲାଗୁଛି, ପ୍ରକୃତିର ପରିବେଶ ଆମକୁ ବହୁତ ଭଲ ଲାଗେ। ସେଥିପାଇଁ ଆମେ ବର୍ଷକର ଶେଷ ପାଳିରେ ଆମେ ଆସୁ ଏଠି ପାଣି ଢାଳିବାକୁ, ଏବଂ ଭାରି ଶାନ୍ତି ଲାଗେ। ଆମେ ବହୁତ ଦୂରକୁ ଆସୁଛୁ, କଟକ ଗଡ଼େ ଗଡ଼େ ପାଣି ଉଠି ଏଠି ଆସୁଛୁ, 3 ଦିନ ଲାଗୁଛି ଆମକୁ। ଆଉ ଏବର୍ଷରେ ବର୍ଷା ହେଲା, ଆମ ଭାରି ଅସୁବିଧା ହେଲା ରହିବା ପାଇଁ ରାତିରେ। ଯଦି ପ୍ରଶାସନ ତରଫରୁ ମନ୍ଦିର ଏଠି ଗୋଟେ ଚର୍ଚ୍ଚର ବନିଆ ହୁଅନ୍ତା ହେଲେ ଆମେ ଭାରି ଖୁସି ଲାଗନ୍ତା। ଲୋକ ବହୁ ଲୋକ ବି ଏଠି ହେଲା ରହିପାରନ୍ତି ରାତିରେ। ଗଡ଼ଗଡ଼ିଆ କଟକର ଗଡ଼ିଆ ଗଡ଼ିଆଠୁ ପାଣି ଉଠାଇଲୁ, ଶନିବାର ଦିନ 3 ସୁଦ୍ଧା ପାଣି ଉଠାଇଲୁ। ତାପରେ ରାତି ସାରା ଚାଲିଲୁ, ରାତି ସାରା ଆସି ଖୁଣ୍ଟୁଣିରେ ରହିଲୁ। ତାପରେ ତ ରବିବାର ଦିନ ସକାଳୁ ପୁଣି ଚାଲିଲୁ, ଆସିକି ସକାଳୁ 1352 ଉଠିକି ବାବାଙ୍କ ପୀଠସ୍ଥଳୀରେ ପାଣି ଢାଳିଲୁ। ଢେଙ୍କାନାଳ ସଦର ଥାନା ଗୋବିନ୍ଦପୁର ଫାଣ୍ଡି ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ବଳଦିଆ ବନ୍ଧ ଛକ ନିକଟରୁ ଏକ 10-ଚକିଆ ଟ୍ରକ୍ରେ ଚୋରା କେନ୍ଦୁପତ୍ର ବୋଝେଇ ଜବତ ହୋଇଛି। ଟ୍ରକ୍ରେ ଆନୁମାନିକ 60 କ୍ୱିଣ୍ଟାଲ, ଯାହାର ମୂଲ୍ୟ 16 ଲକ୍ଷ ଟଙ୍କା ହେବ ବୋଲି ବନ ବିଭାଗ କର୍ମଚାରୀ କହିଛନ୍ତି। ମୁଁ ଗତକାଲି ରାତି 10:30 ବେଳେ ମୋର ଏକ ସୋର୍ସରୁ ଖବର ପାଇଲି, ଅନୁଗୁଳ ପଟୁ ଏକ 10-ଚକିଆ ଟ୍ରକ୍ ଯେଉଁଥିରେ OR06C8825 ଲେଖା ହୋଇଛି, ସେ ଟ୍ରକ୍ରେ ଫୁଲ୍ ଲୋଡ଼୍ ହୋଇକରି ବେଆଇନ ଭାବେ କେନ୍ଦୁପତ୍ର କଟକ ଆଡ଼କୁ ଆସୁଛି। ଏହି ଖବର ପାଇଲା ପରେ ମୁଁ ମୋର ଏସ୍ପି ସାହେବଙ୍କୁ ଜଣାଇଲି। ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ସମୟ ହାତରେ ସୀମିତ ଥିଲା, ତେଣୁ ମୋର ଜଣେ କନଷ୍ଟେବଳ ସିଂ ବାବୁ, ଆଉ ଯେହେତୁ ମୋର ଫାଣ୍ଡିରେ ଗାଡ଼ି ନାହିଁ, ଗୋବିନ୍ଦପୁରର ସନ୍ତୋଷ ସ୍ୱାଇଁଙ୍କୁ ରିକ୍ୱେଷ୍ଟ କଲି ତୁମେ ଟିକେ ବୋଲେରୋଟା ଧରି ଶୀଘ୍ର ଆସ, ଗୋଟେ ଖବର ଅଛି। ସେ ଆସି ମୋତେ ସହଯୋଗ କଲେ। ଆମେ 3 ଜଣ ଯାକ ଗୋବିନ୍ଦପୁର NH ଉପରେ ହମ୍ପସ ପାଖେ ଜଗିଲୁ। ରାତି 12 ବେଳେ ଏ ଗାଡ଼ି ଆସି ପହଞ୍ଚିଲା, ଆମେ ଅଟକାଇଲୁ, ସେ ଆମକୁ ସାଇଡ଼୍ ମାରି ପଳାଇଲା। ଆମେ ତାକୁ ଓଭରଟେକ୍ କରି ବଳିଦାବନ୍ଧ ପାଖରେ ରାସ୍ତା ଜାମ୍ କଲୁ। ସେ ଗାଡ଼ିଟିକୁ ଗୋଟେ ହୋଟେଲ ପାଖରେ ସାଇଡ଼୍ କରିଦେଇକରି ଡ୍ରାଇଭର ହେଲ୍ପର ଓହ୍ଲାଇକି ପଳାଇଗଲେ। ଗାଡ଼ିଟିକୁ ଆମେ ଧରିଲୁ, ଗାଡ଼ିରେ ପୁରା କେନ୍ଦୁପତ୍ର ଲୋଡ଼୍ ଅଛି। ଯାହା ରେଞ୍ଜରଙ୍କ ସହିତ ମୁଁ କଥାବାର୍ତ୍ତା ହେଉଥିଲି, ଗାଡ଼ିରେ 60 କ୍ୱିଣ୍ଟାଲ କେନ୍ଦୁପତ୍ର ଅଛି, ଯାହାର ଦାମ 16 ଲକ୍ଷରୁ ଅଧିକ ହେବ। ଗତକାଲି ରାତିରେ ଆମର ଗୋବିନ୍ଦପୁର ଫାଣ୍ଡିର ସବ୍ଇନ୍ସପେକ୍ଟର ଲେଙ୍କା ବାବୁ ଧରିଛନ୍ତି। ଏଥିରେ ଏଇ ଟ୍ରକ୍ର ଜିନିଷ ଯେଉଁ କେନ୍ଦୁପତ୍ର ଅଛି ପ୍ରାୟ 60 କ୍ୱିଣ୍ଟାଲ ଅଛି, ଏଇଟା ଅନୁଗୁଳ ଜିଲ୍ଲାରୁ ଆସିଛି, ଆଉ ତାର ମୂଲ୍ୟ ଆନୁମାନିକ ମୂଲ୍ୟ 16 ଲକ୍ଷ ଟଙ୍କା ବୋଲି ଆମେ ଆକଳନ କରିଛୁ। ପାରଳା ଖେମୁଣ୍ଡିର ଗଜପତି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପରିସରରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହି ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଞ୍ଜୟ ଅଧିକାରୀ, ବସନ୍ତ କୁମାର ପଣ୍ଡା, ପୋଲ ପ୍ରଧାନ, ଖଗେଶ୍ୱର ଆଦି ବହୁ କର୍ମୀମାନେ ଉପସ୍ଥିତ ଥିଲେ। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ହୋଇଯାଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଜାରି ରହିବ ଅନ୍ୟାନ୍ୟ ଖବର।